ନମସ୍କାର ଫ୍ରେଣ୍ଡସ୍ ଅଙ୍କାର ଓଡ଼ିଆ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍ ଯଦି ଆପଣ କେବେ ସମସ୍ୟା ଭିତରେ ଥାଆନ୍ତି ଏବଂ ତା'ର ସମାଧାନର ବାଟ ଖୋଜିକି ପାଉନଥାନ୍ତି ତେବେ ଆଜିର ଏହି ଭିଡ଼ିଓରେ ମୁଁ ଦେଉଥିବା ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ କାରଣ ଆପଣ ଏହି ମନ୍ତ୍ରସିଦ୍ଧି ମାଧ୍ୟମରେ আপোনৰ সমস্যাৰ সমাধানৰ দিগ আপোন আপোনাক নিৰ্দেশিত হ'ব এপস্যা অত্যন্তজে সমাধান কৰি পাৰিব তে আপোন এ সমস্যা যোন জীৱনৰে সবু আছে বেলেগ এইবুলি জটিল সমস্যা আছে যা আপোনাৰ অনেক ব্ৰত হৈ পৰিধানৰ দিগ আপোন হজি যায় খজিকি পাওঁ নহ্ তভ আপোন কৰবেং তো আপোনাৰ সঠিক দিগৰে যাইকিৰি তাৰ দিগ নিৰ্ণয় কৰি সমস্যা সমাধান কৰে এইচু বিষয় জানিব আপোনাৰ ভিডিঅ'টিৰ শেষ পৰ্যন্ত দেখুংকু আজি নোৱাৰ আছিল ভিডিঅ'টি দেখুচোন অনুৰোধ চেনেল ক'ত থকা লা কলৰ সবসক্ৰাইব বটন কু ক্লিক কৰি ঘণ্টিটি দবাই आम चेल को सब्सक्राइब करंत्रगुरु अभर सन्यास नाम एक हिंदी चेलो लंच हो जोटी आम प्रत्येक नूतन तंत्रज्ञान संबल तो भिडियो अपलोड करीडियो डेस्क्रिपसन रु से हिंदी चाने लिंक के उपर क्लिक हिंदी चानेल टी सब्सक्राइब कराया सांगसाथी मान कहु तो से चेल को सब्सक्राइब करम को प्रबल मात्र उत्साह प्रदान करें ते दर्शक बंधु ଏବେ ଆସନ୍ତୁ ଜାଣିବା ଆମେ କେଉଁଭଳି ଯତ୍ନବାନ ହେଲେ ଆମର ଏ ଯେଉଁ ସମସ୍ୟାର ସମାଧାନର ଦିଗକୁ ଆମକୁ ସଠିକ ଭାବେ ନିର୍ଦ୍ଦେଶିତ ହେବ ଏବଂ ଆମେ ସମସ୍ୟାରୁ ମୁକ୍ତି ପାଇପାରିବା ସେଥିପାଇଁ ଦର୍ଶକ ବନ୍ଧୁ ମୁଁ ଗୋଟିଏ ଛୋଟିଆ ମନ୍ତ୍ର ଏଇଠି ହିଁ ଆପଣଙ୍କୁ ଦେଉଛି ଏ ମନ୍ତ୍ରକୁ ସିଦ୍ଧି କରିବା ଅତ୍ୟନ୍ତ ସହଜ ଆପଣ ଏ ମନ୍ତ୍ରକୁ ସିଦ୍ଧି କରି ଯେତେବେଳେ ଆପଣ ରାତିରେ ଶୋଇବାକୁ ଯିବେ କୌଣସି ସମସ୍ୟାରେ ଥିଲାବେଳେ ଏ ମନ୍ତ୍ରଟି କେବଳ ମନେ ମନେ ସାତ ଥର ମନେ ପକାଇକରି ଆପଣ ଶୋଇଯିବେ ସେ ସମସ୍ୟା ସହ ଦେଖିବେ ଆପଣଙ୍କୁ ନିଦ୍ରାବସ୍ଥାରେ ସ୍ୱପ୍ନ ଦେବ ଆସିକିରି ଆପଣଙ୍କୁ ଏହାର ସମାଧାନ ଦିଗ ସ୍ୱପ୍ନ ମଧ୍ୟରେ ନିର୍ଦ୍ଦେଶ କରିବେ ଯାହାଫଳରେ କି ଆପଣ ତାର ସମାଧାନ ଦିଗ ପାଇବେ ଏବଂ ସମସ୍ୟାକୁ ଅନ୍ତ କରାଇବେ ପ୍ରଥମେ ଆସନ୍ତୁ ସେ ମନ୍ତ୍ରଟିକୁ ଦେଖିନେବା ମନ୍ତ୍ରଟି ଆପଣଙ୍କର ଏହିଭଳି ଓଂ ଶ୍ରୀଂ କୋ କ୍ଲିଂ ଶୁଭା ଶୁଭଂ ସୂର୍ଯ୍ୟ ନାରାୟଣ ଦେଓ ଚନ୍ଦ୍ର ଦେବଂ ନମସ୍ତୁ ତେ ମୁଁ ମନ୍ତ୍ରଟିକୁ ଆଉଥରେ ପଢ଼ୁଛି ଶୁଣି ନିଅନ୍ତୁ ଓଂ ଶ୍ରୀଂ କୋ କ୍ଲୀ ଶ୍ରୀଂ ଶୁଭା ଶୁଭଂ ସୂର୍ଯ୍ୟ ନାରାୟଣ ଦେଓଂ ଚନ୍ଦ୍ର ଦେବଂ ନମସ୍ତୁତେ ଅତ୍ୟନ୍ତ ଛୋଟ ମନ୍ତ୍ର ଆପଣ ଏଇ ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରି ନିଅନ୍ତୁ ମୁଖସ୍ଥ କରି ନେଲା ପରେ ଆକୁ ଶହେ ଆଠ ଥର ଲେଖା ଆପଣ ଏକୋଇଶ ଦିନ ଜପ୍ କଲେ ଏ ମନ୍ତ୍ରଟି ସିଦ୍ଧ ହୋଇଥାଏ ତେବେ ଯେତେବେଳେ ଆପଣଙ୍କୁ ଶହେ ଆଠ ଥର ଜପ୍ କରିବେ ଏକମାଳା ହିସାବରେ ଆପଣ ପଞ୍ଚୋପଚାର କରି ଆପଣଙ୍କ ସାମ୍ନାରେ ସୂର୍ଯ୍ୟ ନାରାୟଣ ଦେବଙ୍କର ଫଟୋ ରଖି ଏବଂ ଚନ୍ଦ୍ରଦେବଙ୍କର ଫଟୋ ରଖି ଆପଣ ଏ ଶହେ ଆଠ ଥର ମନ୍ତ୍ର ଜପ୍ କରିବେ ଏହିଭଳି ଏକୋଇଶ ଦିନ କଲେ ଆପଣଙ୍କର ଏ ମନ୍ତ୍ରଟି ସିଦ୍ଧ ହେବ ମନ୍ତ୍ରଟି ସିଦ୍ଧ ହେଲା ପରେ ଯେତେବେଳେ ବି ଆପଣ କଠିନ ସମସ୍ୟାରେ ପଡ଼ିଥିବେ ଆପଣ ଏହି ମନ୍ତ୍ରକୁ ଶୋଇବାକୁ ଯିବା ପୂର୍ବରୁ ଶଯ୍ୟା ଉପରେ ବସି ସାତ ଥର ମନକୁ ଆଣିବେ অৰ্থাৎ মনে পকাইবেং আপোনাৰ সমস্যাৰ সমাধান দিগ কু আপোনাৰ উপস্থাপন কৰোঁ বোলিকি তাক স্বপ্ন দেৱতা অনুৰোধ জনাইকি চুপচাপ শৈ যে দেখিব সেই ৰাতিৰে আপোনাৰ চমৎকাৰ ঘটিব স্বপ্ন দেৱতা স্বপ্নৰে আছিল এই সমস্যা কাষকি উপজুৰি এটা কণ কিভিত হ'ব ସେ ସବୁ ବିଷୟ ଆପଣଙ୍କୁ ସ୍ୱପ୍ନରେ କହିକିରି ଅନ୍ତର୍ଦ୍ଧାନ ହୁଅନ୍ତି ତେଣୁକରି ଆପଣ ଏହିଭଳି ମାଧ୍ୟମରେ ଆପଣ ଏହି ସିଦ୍ଧିମନ୍ତ୍ର ଦ୍ୱାରା ଆପଣଙ୍କର ସମସ୍ୟାକୁ ସବୁ ସମାଧାନ କରିପାରିବେ ତେବେ ଆପଣମାନେ ଏହାକୁ ପରୀକ୍ଷା କରନ୍ତୁ ଏବଂ କିଭଳି ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯଦି ଆଉ କିଛି ନୂଆ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ଥାଏ ଆପଣଙ୍କର ଦେଖିବା ପାଇଁ ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ମୁଁ ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇକି ଆଜି ବିଦାୟ ଦିଅନ୍ତୁ ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ ରହୁଛି ସର୍ବେ ଭବନ୍ତୁ ସୁଖୀନ ସର୍ବେସନ୍ତୁ ନିରାମୟା सर्वद्रा पश्यु माँ भवत ओम शांति ओम शांति ओम शांति नमस्कार